ବିଜୟର ଖାତା ଖୋଲିଲା ଚେନ୍ନାଇ ଟିମ୍ ଆଇପିଏଲ୍ 2022ରେ ଲଗାତାର ଚାରୋଟି ମ୍ୟାଚ୍ ହାରିବା ପରେ ଗତକାଲି ଚେନ୍ନାଇ ସୁପର କିଙ୍ଗ ଓ ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ବିଜୟ କରି ଆଇପିଏଲ୍ 2022ରେ ନିଜର ପ୍ରଥମ ବିଜୟର ଖାତା ଖୋଲିଛି। ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋରର କ୍ୟାପ୍ଟେନ୍ ଫ୍ୟାବ୍ ଡୁପ୍ଲେସିସ୍ ଟସ୍ ଜିତି ବୋଲିଂ କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଧୂଆଁଧାର ପାରି ଖେଳି ଚାରିଗୋଟି ୱିକେଟ୍ ହରାଇ 217 ରନ୍ର ଟାର୍ଗେଟ୍ ଦେଇଥିଲା ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍କୁ। ଏଥିରେ ଓପନର ବ୍ୟାଟ୍ସମ୍ୟାନ୍ ରବିନୁଥାପା ଦମଦାର ପାରି ଖେଳି 50 ବଲ୍ରେ 88 ରନ୍ ମାରିଥିବା ବେଳେ 4ଟି ଚୌକା ତଥା 9ଟି ଛକା ସାମିଲ ରହିଛି। ତା ସହିତ ଚେନ୍ନାଇ ସୁପର କିଙ୍ଗର ଏହି ଭିଶାଳ ସ୍କୋର ଛିଡ଼ା କରିବାରେ ହିରୋ ସାବ୍ୟସ୍ତ ହେଉଛନ୍ତି ଶିବମ ଦୁବେ। ଶିବମ ଦୁବେ 46 ବଲ୍ରେ 95 ରନ୍ର ବିସ୍ଫୋଟକ ପାରି ଖେଳିଥିବା ବେଳେ ଏଥିରେ 5ଟି ଚୌକା 8ଟି ଛକା ସାମିଲ ରହିଛି। ତା ସହିତ ଏହି ବିଶାଳ ସ୍କୋରକୁ ଚେସ୍ କରିବାକୁ ଯାଇ ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋରର ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହୋଇଥିବା ସମୟ ନିଜେ ଚେନ୍ନାଇ ସୁପର କିଙ୍ଗ ଟିମ୍ର କ୍ୟାପ୍ଟେନ୍ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିବା ବେଳେ ମହିଷା ତୀକ୍ଷଣା 4ଟି ୱିକେଟ୍ ନେଇ ଦଳକୁ ପ୍ରଥମ ବିଜୟ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ ଟିମ୍ ନିଜ ବିଜୟର ସ୍ରୋତକୁ ଜାରି ରଖି ପୁଣି ଥରେ ଚାମ୍ପିଅନ୍ ହୋଇପାରିବ କି କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।